ଲମ୍ବା ସମୟ ଧରିକି ଭାରତର ରାଜନୀତିରେ କଂଗ୍ରେସର ଦବଦବା ରହିଥିଲା କଂଗ୍ରେସର ଦବଦବାକୁ ହଟେଇକି ମୋଦିଙ୍କ ନେତୃତ୍ୱରେ ବିଜେପି ଆଗକୁ ଆସିଲା ଚଉଦ ମସିହାରୁ ଆଜି ପର୍ଯ୍ୟନ୍ତ କଂଗ୍ରେସ ବିରୋଧୀ ଦଳର ଯେଉଁ ଭୂମିକା ନେଇକି ଆଗକୁ ଆସିବା କଥା ଇଏ ଚଉଦ ମସିହାରୁ ବାଇଶ ମସିହା ସରିବାକୁ ଆସିଲା ତା ମଧ୍ୟରେ କଂଗ୍ରେସର ଶିଥିଳତା ଦେଖାଯାଇଛି ବୋଧହୁଏ ଯେଉଁଥିପାଇଁ ଇଲେକ୍ଟ୍ରୋଲ ପଲିଟିକ୍ସରେ କଂଗ୍ରେସର ସ୍ଥିତି ଦେଶରେ ଖରାପ ହୋଇଛି ଇଏ ଯେଉଁ ଗୁଜୁରାଟର ନିର୍ବାଚନ ହେବ ହିମାଚଳ ପ୍ରଦେଶର ନିର୍ବାଚନ ହେବ ଓଡ଼ିଶାରେ ଛୋଟିଆ ଜାଗା ହେଲେ ବି ପଦମପୁରର ନିର୍ବାଚନର ଫଳ ଆସିବ ଇଏ କେଉଁଠି ନା କେଉଁଠି ସଂକେତ ଦେବ ଦେଶର ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ତାର ସ୍ଥିତି କେଉଁଠି ରଖୁଛି ଆଉ ତୃତୀୟ ବିଷୟ ଯେତେବେଳେ ରାଜନୀତିରେ ବାଦ ଆଉ ବିବାଦ ରୁହେ ଭାରତୀୟ ରାଜନୀତିରେ ଗୋଟିଏ ସ୍ଥାନରେ ମୋଦି ପହଞ୍ଚିଛନ୍ତି ଯାହାକୁ ଚ୍ୟାଲେଞ୍ଜ କରିବା ପାଇଁ ସବୁ ବିରୋଧୀ ଦଳମାନେ ଚେଷ୍ଟା କରୁଛନ୍ତି ଗୋଟିଏ ସମୟ ଥିଲା କଂଗ୍ରେସ ବିରୁଦ୍ଧରେ ଅପୋଜିସନ୍ ୟୁନିଟିକୁ ମପାଯାଉଥିଲା ଏବେ ମୋଦିଙ୍କ ବିରୁଦ୍ଧରେ ଅପୋଜିସନ୍ ୟୁନିଟିକୁ ମପାଯାଉଛି এবার গোটে সিচুয়েসন আসি যেতবে কংগ্রেস বড়ুনি দেশের আউ কিছু রাজনৈতিক দল অনেক বিজেপি বিধের মোদীক বিল্টরনেটিভ ভাবে নিজক প্রোজেক্ট করা চেষ্টা করছেন তাতে যদি আগুয়া কি কবে সে অরবিন্দ কেজরি আম আদ্মি প্টি অয়েত নীতিশ চেষ্টা করতে মমতা বানার্জী চেষ্টা করুাই পেসি କେସିଆର୍ ଚେଷ୍ଟା କରୁଥାଇ ପାରନ୍ତି କିନ୍ତୁ ଏ ଲଢ଼େଇରେ ଆମ୍ ଆଦ୍ମୀ ପାର୍ଟି ଆଗକୁ ଆସିଛି ଆଉ ସିଧା ସିଧା ମୋଦିଙ୍କ ନେତୃତ୍ୱକୁ ବିଜେପିକୁ ଚ୍ୟାଲେଞ୍ଜ କରିକି ଆମେ ଗୁଜୁରାଟରେ ହିମାଚଳ ପ୍ରଦେଶରେ ସରକାର ଗଢ଼ିବାର ଦାବି କଂଗ୍ରେସ ପରେ ଆଉ କିଏ ଦଳ ଯଦି ଅଛି ସିଏ ହେଉଛି ଆମ୍ ଆଦ୍ମୀ ପାର୍ଟି ଯେତେବେଳେ ଗୁଜୁରାଟ ଆଉ ହିମାଚଳ ପ୍ରଦେଶର ଭୋଟ ଗଣତି ହେବ ଇଏ ନଜର ସାରା ଦେଶର ରହିବ କଂଗ୍ରେସର ସ୍ଥିତି କେଉଁଠି ରହୁଛି ଆଉ ଆମ୍ ଆଦ୍ମୀ ପାର୍ଟିର ସ୍ଥିତି କେଉଁଠି ରହୁଛି ଭାରତୀୟ ରାଜନୀତିରେ ଜିତିବ ହାରିବ ଯେତିକି ଗୁରୁତ୍ୱପୂର୍ଣ୍ଣ ଜିତିବା ହାରିବା ତ ଗୁରୁତ୍ୱପୂର୍ଣ୍ଣ କିନ୍ତୁ କେଉଁ ଦଳ ଲୋକଙ୍କ ଜନସମର୍ଥନ କେତେ ପ୍ରତିଶତରେ ହାସଲ କରିବା ପାଇଁ ଯାଉଛି ଆଗାମୀ ପାଞ୍ଚ ବର୍ଷ ଦଶ ବର୍ଷର ରାଜନୀତିର ଦିଶା କୁଆଡ଼େ ଯିବାର ସମ୍ଭାବନା ଅଛି ତା'ର ବି ସୂଚନା ମିଳିବ ଶକ୍ତିଶାହି ଯେତେବେଳେ ଆମେ ରାଜନୀତି ବିଶ୍ଳେଷଣ ଶିଖିବା ପାଇଁ ଚେଷ୍ଟା କରୁଥିଲୁ ସେତେବେଳେ ଉତ୍ତରପ୍ରଦେଶରେ ଗୋଟିଏ ଦଳ ଚାରିଟା ଲୋକସଭା ଆସନ ଜିତିଲା ବହୁଜନ ସମାଜ ପାର୍ଟି ଯେତେବେଳେ ଚାରି ଆସନ ପାଇଲା ସେତେବେଳେ ଆକଳନ ହେଲା ଭାରତୀୟ ରାଜନୀତିରେ ବହୁଜନ ସମାଜ ପାର୍ଟି ଯିଏ ଦଳିତ ରାଜନୀତି କରିବା ପାଇଁ ଚାହୁଁଛି ତା'ର ଏମର୍ଜେନ୍ସ ହେବାର ସମ୍ଭାବନାର গ দেখাগ ভিন্ন কথা উত্তৰ প্ৰদেশ চৰকাৰ আছিলে বিভিন্ন ৰাজ্যৰে তাৰ ভোট পৰচেণ্টেজ বঢ়িলা লাগুছিল ইয়ে লম্বা ৰেসকা ঘোড়া হ'ব লম্বা ৰেছকা ঘোড়া হৈ পাৰিলা নাই উত্তৰ প্ৰদেশৰ বি ফিজিল আউট কৰি গেলা আম আদমী পাৰ্টি বহুজন সমাজ পাৰ্টি ভৰিয়া হ'ব না আ কথা কয় কিন্তু যোন দাবী সৈতে

ସେ ଗୁଜୁରାଟ ହେଉ ସେ ହିମାଚଳ ହେଉ ଦୁଇ ଦଳୀୟ ନିର୍ବାଚନ କିଛି ରାଜ୍ୟରେ ଏବେ ବି ଅଛି ଓଡ଼ିଶା ଭଳିଆ ରାଜ୍ୟରେ କଂଗ୍ରେସ ବିଜେପି ଆଉ ବିଜେଡ଼ି ବିଜେଡ଼ି ଏମର୍ଜ କରିଥିଲା ଦୁଇ ହଜାର ମସିହା ପରେ ଦୁଇ ହଜାର ମସିହାର ପୂର୍ବ ସତାନବେ ଅଠାନବେ ଲୋକସଭା ସମୟରୁ ବିଜେଡ଼ିର ଏମର୍ଜେନ୍ସ ହେଲା ସେଠି କଂଗ୍ରେସ ଦୁଇ ନମ୍ବର ଦୁଇ ନମ୍ବରରୁ ଆଜି ତିନି ନମ୍ବରକୁ ଯାଇଛି କଂଗ୍ରେସ ଓଡ଼ିଶାରେ તરાર પ્રાસંગિકતા કમ હોય ઇરેલીભાંટ હો પ્રાસંગિકતા કમ હોઈ ગુજરાટ આિમાચલ ભળિયા રાજ્ય કંગ્રેસ મુખ્ય વિરોધી દળ ભૂમિકારે એ જે નિર્વાચન હું હિમાચલ પ્રદેશ કંગ્રેસ બીજેપી સામે ગયા કડા ଟକ୍କର ଦେଉଛି ଯେଉଁ ରାଜ୍ୟରେ ସ୍ୱାଧୀନତାରୁ ଆଜି ପର୍ଯ୍ୟନ୍ତ କୌଣସି ବି ଗୋଟିଏ ସରକାର ଦୁଇଥର ରିପିଟ୍ ହେଇନି ଏଥର ନଜର ରହିବ ହିମାଚଳ ପ୍ରଦେଶରେ ଯେଉଁ ପରମ୍ପରା ରହିଛି ଥରେ ସରକାର ଗୋଟିଏ ଦଳକୁ ଆଉଥରକୁ ଆଉ ଗୋଟିଏ ଦଳକୁ ଇଏ ଲମ୍ବା ସମୟ ଧରି